ପିଲାମାନେ ଟିଚରମାନେ ଓ ଗାର୍ଡ଼ିଆନମାନେ ସମସ୍ତଙ୍କୁ ନମସ୍କାର ଓ ପିଲାମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ଆଜି ଆମ ସମସ୍ତଙ୍କ ପାଇଁ ଏକ ହିଷ୍ଟୋରିକ ଡେ। ପ୍ରାୟ 2 ବର୍ଷ ପରେ ଆଜି ସ୍କୁଲ ଘଣ୍ଟା ବାଜିଲା, ପିଲାମାନେ ଆଜି ସ୍କୁଲ ଆସିଲେ। ମହାପ୍ରଭୁଙ୍କ ଆଶୀର୍ବାଦ, ଆପଣମାନଙ୍କୁ ସହଯୋଗ ଓ କୋଭିଡ୍ ଯୋଦ୍ଧାଙ୍କ ତ୍ୟାଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଗତ 2 ବର୍ଷ ହେଲା କରୋନା ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ସ୍କୁଲ ଖୋଲିବା ହେଉଛି ନର୍ମାଲସି ଫେରିବାର ଶୁଭ ସୂଚନା। ପିଲାମାନେ 2 ବର୍ଷ ହେଲା ତୁମେମାନେ ଘର ଭିତରେ ରହିଥିଲ, ସାଙ୍ଗସାଥି ଖେଳକୁଦ ସବୁ ବନ୍ଦ ଥିଲା। ମୁଁ ଜାଣେ ଆଜି ସ୍କୁଲ ଖୋଲିବା ନିଷ୍ପତ୍ତି ତୁମମାନଙ୍କୁ ବହୁତ ଖୁସି ଦେଇଛି। ତୁମମାନଙ୍କୁ ଖୁସିରେ ମୁଁ ବି ବହୁତ ଖୁସି। ପାଠପଢ଼ା ସହିତ ସାଙ୍ଗସାଥି, ନାଚ ଗୀତ, ଖେଳକୁଦ, ଖୁସି ମଜା ସବୁକିଛି ଆଗ ଭଳି ଚାଲିବ। ଆମେ ପୁଣି ଆଗକୁ ବଢ଼ିବା ସମସ୍ତଙ୍କ ସହଯୋଗରେ। ଆମ କରୋନାର ମୁକାବିଲା କରିପାରିଛୁ। ପ୍ରତି 100 ବର୍ଷରେ ଏହିଭଳି ମହାମାରୀ ଆସେ। ପିଲାମାନେ ତୁମେମାନେ ଭୟ କର ନାହିଁ, ଆମେ ସମସ୍ତେ ତୁମ ସାଥିରେ ଅଛୁ। ଆମକୁ ସତର୍କ ରହିବାକୁ ହେବ। ତୁମମାନଙ୍କୁ ମୋର ଅନୁରୋଧ, ତୁମେମାନେ କୋଭିଡ୍ ଗାଇଡ଼ଲାଇନ୍ ଠିକ୍ ଭାବରେ ପାଳନ କରିବ। ସ୍କୁଲ ସମୟରେ ଓ ବାହାରେ ମାସ୍କ ଠିକ୍ ଭାବରେ ପିନ୍ଧିବ। ବାରମ୍ବାର ସାବୁନରେ ହାତ ଧୋଇବ। କୋଭିଡ୍ ନିୟମ ପାଳନରେ କେବେ ବି ହେଲା କରିବା ନାହିଁ। ପାଠ ପଢ଼ାରେ ଯାହା କିଛି ଗ୍ୟାପ୍ ରହିଯାଇଛି ତାକୁ କଭର୍ କରିବା ପାଇଁ ଆମେ ଦିନ ରାତି ପରିଶ୍ରମ କରିବା। ତୁମର କିଛି ଅସୁବିଧା ହେବ ନାହିଁ। ଏହି ଅବସରରେ ଆମ ଟିଚରମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି। ଆମ ସଂସ୍କୃତିରେ ଗୁରୁଙ୍କୁ ଆମେ ଭଗବାନ ଭାବରେ ପୂଜା କରୁ। ଗୁରୁଙ୍କ ଆଶୀର୍ବାଦ ଓ ମାର୍ଗଦର୍ଶନ ହି ଜୀବନରେ ସଫଳତା ଆଣିଥାଏ। ଆପଣମାନେ ଜାଣନ୍ତି କୋଭିଡ଼ ଯୋଗୁଁ ସବୁଠାରୁ ଅଧିକ କ୍ଷତି ହୋଇଛି ପିଲାମାନଙ୍କର, ସେମାନଙ୍କ ପାଠ ପଢ଼ର। ଆମେ ସମସ୍ତେ ମିଶି ସେ କ୍ଷତି ଭରଣା କରିବା। ଆପଣମାନଙ୍କ ଉପରେ ମୋର ପୁରା ଭରସା ରହିଛି। କୋଭିଡ୍ ଯୋଗୁଁ ପାଠ ପଢ଼ାରେ ଯେଉଁ ଗ୍ୟାପ୍ ହୋଇଛି ତାକୁ ଆପଣମାନେ ହିଁ ମେକଅପ୍ କରିପାରିବେ। ଆପଣମାନେ ସବୁବେଳେ କୋଭିଡ୍ ନିୟମ ପାଳନ ପାଇଁ ମଧ୍ୟ ବିଶେଷ ଦୃଷ୍ଟି ଦିଅନ୍ତୁ। ଆପଣମାନଙ୍କ ଦାୟିତ୍ୱରେ ଏବେ ପିଲାମାନେ। ପିଲାଙ୍କ ବିନା ସ୍କୁଲ ପ୍ରାଣହୀନ, ପିଲାଙ୍କ ବିନା ସ୍କୁଲର ଅର୍ଥ କିଛି ନାହିଁ। ବହୁତ ଦିନ ପରେ ସ୍କୁଲ ଆଜି ପୁଣି ଚଞ୍ଚଲ ହୋଇଛି ପିଲାଙ୍କ କଡ଼ା ହଳରେ। ସ୍କୁଲ ଆଜି ନୂଆ ଜୀବନ ପାଇଛି। ସ୍କୁଲ ମ୍ୟାନେଜମେଣ୍ଟକୁ ମୋର ଅନୁରୋଧ, ଆପଣମାନେ ପିଲାଙ୍କୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ। ପେରେଣ୍ଟସ୍ ଓ ଗାର୍ଡ଼ିଆନ ମାନଙ୍କୁ ମୋର ଅନୁରୋଧ, ପିଲାଙ୍କୁ ସ୍କୁଲ ଛାଡ଼ନ୍ତୁ। ଭଲ ଭାବରେ ମାସ୍କ ପିନ୍ଧାଇ ସ୍କୁଲ ଛାଡ଼ନ୍ତୁ। କୋଭିଡ଼ ଗାଇଡ଼ଲାଇନ୍ ଠିକ୍ ଭାବରେ ପାଳନ କରିପାରି ସେମାନଙ୍କୁ ଏନକରେଜ୍ କରନ୍ତୁ। ପିଲାଙ୍କ ଖୁସିରେ ପରିବାରର ଖୁସି। ପିଲାମାନେ
मानव जाति अनेक आह्वान रो मुकाबला करी किंतु सब बेले सफलता रो सहित आगो को बढ़ी तुम मान को जेनरेशन मानव इतिहास रो सब थरु कठिन परिस्थिति को सामना करी भविष्य तो आह्वान रो मुकाबला पाई ए अनुभूति तुमको साहस और शक्ति देव मोर पूरा विश्वास तुम्हें माने तुम मान को सफलता द्वारा मानव समाज को आहरी उज्जवल भविष्य तो आदो को आगे नेबो वंदे उत्कल जननी।